ସେଇଠି ଶୁଣୁଛ ଆଜି ମନେ ଅଛି ନା ନାଇଁ ବା ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରୁଛ ନା ନାଇଁ? ଟଙ୍କା କୋଉଠୁ ଆଣିବି କେମିତି ଘର ଚଳୁଛି ଭଲ ମନ୍ଦ କଥା ତମେ ଜାଣିବ ନା ପରା ହଁ ବିଷ ଖାଇବା ଟଙ୍କା ଟେ ପରେ ନାହିଁ। ଦେଖ ତମେ ବିଷ ଫସ ଆଉ କୋଉ ଦିନ ସୁବିଧା ଦେଖି ଆଣି ଖାଇଦବ କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ। ହଁ ବା ଭଇଟା ତ ପୁରୁଣା ହେଇଗଲାଣି ମରିଗଲେ ଆଉ ଗୋଟେ ନୂଆ ବାହା ହବୁ ବଜେଟ ମାଗିନା ହର ମାସରେ ଖାଲି ଟେନସନ ଦଉଛି ଗ୍ରୁପ ତମ ଭଳି କୋଉ ମାଗିନାଟା ସେ କହିଲ ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି ବଡି ତିଆରଠୁ ଚଢି ଫାଉଟିରେ ଯାଇ ଗଲେଣି ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ ଆଣି ଖାଇଦେଇ ଚିତା କରି ବୁଲିବ କଣ ମୁଁ ଏକା ଖାଇଛି ନା କଣ? ଯେତେବେଳେ ଲୋନ ପାଇଲି 6 ମାସ କ୍ଷୀର କାଟ କରି ପିଇଛ କାଠକୁ ଢିକି ଭାବୁଛ ପରା। ସେତେବେଳେ ବାହାରେ ଖଟଣି ହଉଥିଲା ଘରେ ଆସି ରାତିରେ ଖଟଣି ହଉଥିଲା ଆଉ କମଜୋର ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି ତା ବୋଲି ତୁ ସାଇ ଭାଇରେ ମତେ ବେଜିତି କରି କହିବୁ। ହଉ ହଉ ଏ ମାସ ତ ହେଇପାରିଲାନି ଆର ମାସ ଦେଇଦେବି। ହଁ ତମ ବା ଏକ ତ 4 ମାସ ହେଲା କହିଲଣି କାଲି ସକାଳେ 12 ମାଇପ ଆସିବ ପିଣ୍ଡାରେ ବସିବେ ମୋ ହାତରୁ କାଚ କାଢିବି ମୁଁ କଣ କରିବି ସିଧା ଲୁଗାପଟା କାଢି ସିଧା ଛାତକୁ ପଳେଇବି ନଙ୍ଗଳା ମଙ୍ଗଳା ଏଇଠି ଲୋକ କହି ଦେଖ ଏଇଠି ଭଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମଙ୍ଗଳା ହିଁ ଡିଏ ତା ବୋଲି ମୁଁ ଦୌଡ଼ା ଦେବି ଦରା ଦେ କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ ହଁ ଆଉ ସେ ଉଛଳା ପ୍ରେମ ଗୁଡା ଦେଖାଉନି ଭଲରେ କହୁଛି ମୋ ସାଙ୍ଗରେ ଆଉ ଲାଗିବନି ରାତିରେ ଚୁପ୍ ତେରେ କାନ୍ଥ ଆଡୁ ମୁହଁ କରି ଶୋଇବ। ହଁ ସିଏ ଗୋଟେ ପ୍ରକାର ତମ କନ୍ଦର୍ପ ଦେଖିବା ଅପେକ୍ଷା ଏସିଆନ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ।